ତେ ଭାଇ ଫାଷ୍ଟ ଆପଣ ନାଁ କୁହନ୍ତୁ। ପିଣ୍ଟୁ ପାଣିଗ୍ରାହୀ। ଆପଣଙ୍କୁ କୁହନ୍ତୁ ତୋ ନାଁ କ'ଣ? କ'ଣ କହିଦେ। ହେନ୍ରି। କ'ଣ ହେନ୍ରି? ହେନ୍ରି ଭାଇକୁ ନମସ୍କାର କର। ଫାଷ୍ଟ ଭାଇ ଆମର ଯେଉଁ ଦର୍ଶକ ଅଛନ୍ତି ଯେଉଁମାନେ କୁକୁର ବିଷୟରେ ଜାଣିନାହାନ୍ତି କେଉଁ ବ୍ରିଡ୍ ଫାଷ୍ଟ କୁହନ୍ତୁ? ଏଇଟା ବେଲଜିଅନ୍ ମାଲିନୋଇସ୍ ତ ହେଇଥିବ କିନ୍ତୁ ଆପଣ ଆର୍ଥିକ କହିଦିଅନ୍ତୁ। ଏଇଟା ବେଲଜିଅନ୍ ମାଲିନୋଇସ୍, ଏଇଟା ଲାଡ଼େନ୍କୁ ଧରାରେ ବହୁତ ସଫଳତା ଥିଲା ଏ ବ୍ରିଡ୍ର, ଜାଣିଲେ ଏଇଟା ମାଲିକର ବହୁତ ବିଶ୍ୱସ୍ତ, ବହୁତ ଓବିଡିଏଣ୍ଟ ଡଗ୍। ଏ ବ୍ରିଡ୍କୁ ଆପଣ ସବୁ କାମରେ ଲଗାଇ ପାରିବେ, ଜାଣିଲେ। ଏ ବ୍ରିଡ୍ର ହେଉଛି 3 ବର୍ଷ, 3 ବର୍ଷରେ ମୁଁ ଟ୍ରେନିଂ ଏଇଟା ଚାଲିଛି, ଏବେ ଚାଲିଛି ଏବେ ବି। ଏଇଟା ଫିମେଲ୍ ଡଗ୍, ଗୋଟେ ଆମର ଲୋକମାନେ ଧାରଣା ଅଛି ଫିମେଲ୍ ମାନେ ଟିକେ ବେଶୀ ଭଲସେ ଟ୍ରେନିଂ କରନ୍ତି ମେଲ୍ ଅପେକ୍ଷା, ଆପଣ କ'ଣ କହିବେ? ଦେଖନ୍ତୁ ମୁଁ ଗୋଟେ କଥା କହିବି, ସବୁ ଡଗ୍ ଟ୍ରେନିଂ ହେବ, ଭଲ ଟ୍ରେନିଂ ହେବ, ଖାଲି ମାଷ୍ଟର୍ ଠିକ୍ ରହିବା କଥା, ସୋସିଆଲାଇଜେସନ୍ ଠିକ୍ ହେବା କଥା। ଏବେ ମୁଁ ଜାଣିଥିଲି ଭୁବନେଶ୍ୱରରେ ଗୋଟେ କୁକୁର ବାଇଟ୍ କରିଦେଲା, ଡଗ୍ ବାଇଟ୍ କଲା, ତ ସେଇ ହିସାବରେ ମୁଁ କହିବି ସେ ସୋସିଆଲାଇଜ୍ ଠିକ୍ ହେଇନଥିଲା। ସେ ଡଗ୍, ଡଗ୍ର କେବେ ଭୁଲ ନଥାଏ, ଭୁଲ ଥାଏ ମଣିଷର। ଆପଣ ଦେଖନ୍ତୁ ଛୋଟ ଛୁଆକୁ ଯହ ଡଗ୍ ବାଇଟିଂ କରେ, କାହିଁକି ବାଇଟିଂ କରେ? ଡଗ୍ ଶୋଇଥିବ, କାନ ଏମିତି ଏମିତି କରିଦେବ, ମୁଁ ସୋସିଆଲାଇଜ୍ କରିଛି ମୋତେ କାମୁଡ଼ିବନି, ନହେଲେ ଏମିତି ଲାଞ୍ଜ ଟାଣିବେ, ପଥର ମାରିବେ, ସେଥିପାଇଁ ଛୋଟ ଛୁଆଙ୍କୁ ଯହ କୁକୁର ବାଇଟ୍ କରନ୍ତି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଏତେ ଲୋକ ଅଛନ୍ତି, ଏତେ ଛୋଟ ପିଲା ମଧ୍ୟ ଅଛନ୍ତି, କୁକୁର ଏକଦମ ଶାନ୍ତ ବସୁଛି, କିଛି ତା'ର ଆଗ୍ରେସିଭନେସ୍ ନାହିଁ। ଆଉ ଖାସ୍ କରି ଯଦି କହିବା ବେଲଜିଅନ୍ ମାଲିନୋଇସ୍ ପ୍ରଜାତିର କୁକୁର ଇଣ୍ଡିଆନ୍ ଆର୍ମିରେ ୟୁଜ୍ ହୁଏ ବେଶୀ, ନା ଡିଫେନ୍ସ ଫୋର୍ସରେ ଯଦି କହିବା ଆମ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସରେ କୁକୁର ବହୁତ ୟୁଜ୍ ହୁଅନ୍ତି। ଆଉ ଆକୁ ଯଦି ଆମେ କହିବା ଭାଇ କେଉଁ ଲୋକମାନେ ରଖିଲେ ଆପଣ ଭଲ ରହିବେ, ଆପଣ କ'ଣ କହିବେ? ଏଇଟା ତ ସିଭିଲିଆନ୍ ଲାଗି ନୁହଁ, ଲେକିନ୍ ସିଭିଲିଆନ୍ ରଖିପାରିବେ, ଲେକିନ୍ ସୋସିଆଲାଇଜେସନ୍ ଦରକାର। ଯେବେ ଏମିତି ତାକୁ ମୁଁ ସୋସିଆଲାଇଜ୍ କରିଛି, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ମୁଁ ଖୋଲା ଛାଡ଼ିଛି, ମୁଁ ଗ୍ୟାରେଣ୍ଟି ଦେଇକରି କହିବି ମୋ ଡଗ୍ କାହାକୁ ବିନା କମାରେ ବାଇଟ୍ କରିବନି। କେତେ ଦିନ ହେଲା ଟ୍ରେନିଂ ଦେଲେଣି? ମୁଁ ଏଇଟାକୁ ହେଲାନ 1.5 ବର୍ଷ, 1.5 ବର୍ଷ ଏବେ ଚାଲିଛି ତା ଟ୍ରେନିଂ, ଏବେ ବନ୍ଦ ହେଇନି, ଡେଲି ତାକୁ ସକାଳେ ଘଣ୍ଟେ ଆଉ ସନ୍ଧ୍ୟାରେ ଘଣ୍ଟେ ଘଣ୍ଟେ ହୁଏ। କହିଗଲେ ଫୁଲି ଆଡଲ୍ଟ ବି ହେଇନିପନ୍ତୁ? ଆଡଲ୍ଟ ହେଇଗଲାଣି, ହେଇଗଲାଣି ଆଜ୍ଞା। ଆଉ ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି ଶୋକୁ, ଶୋରେ ଆପଣଙ୍କର କ'ଣ ରହୁଛି ଏଠି? ଶୋରେ ତ ମୁଁ ଆସିଥିଲି, ମୋ ଠିକ୍ ଅଛି ଶୋ, ଲେକିନ୍ ମୋ ବ୍ରିଡ଼୍ଟା ଯେଉଁ ଅଛି ଏ ଯୁଡ଼େ କ୍ଲାସ୍ରେ ଏବେ ୱିନ୍ କଲା, ଲେକିନ୍ ମୋ ଇଚ୍ଛା ଥିଲା 4-5ରେ ମୁଁ ଦେଇଥିଲି, ସେଇଟା ଏଇଠି ହେଇପାରିବନି ବୋଇଲି, ଜାଣିଲେ, ନହେଲେ ମୋ ଡଗ୍କୁ ମୁଁ 4-5ରେ ଖେଳିଥାନ୍ତି। କ'ଣ କ'ଣ କମାଣ୍ଡ ଭାଇ ସବୁ ଇଏ ଫଲୋ କରୁଛି ଆପଣଙ୍କର? କମାଣ୍ଡ ସିଟ୍ ଡାଉନ୍, ଅଫ୍, ନମସ୍କାର, ଡୋଣ୍ଟ ଟେକ୍ କିଛି ଜିନିଷ ଦେବ, ଖାଇବନି, ଜାଣିଲେ, ପ୍ରୋଟେକ୍ସନ୍, ଆପଣଙ୍କୁ ଯେମିତି ପ୍ରୋଟେକ୍ସନ୍ ଏବେ ଦେଖାଇଲି, ଜାଣିଲେ, ତା'ପରେ ଆପଣ ଗାଡ଼ିରେ କାହିଁ ନେଇପାରିବେ କେଉଁ ଜାଗାକୁ ବି। ଆଉ ଗୋଟେ କଥା, ଆପଣମାନେ ଭିତରୁ ବହୁତ ଲୋକ ଯଦି ଜାଣିଥିବେ ଆମର ଜର୍ମାନ୍ ସେପଟ ହେଉ କିମ୍ବା ବେଲଜିଅନ୍ ମାଲିନୋଇସ୍, କୁକୁରଙ୍କର ଆପଣ ଯଦି ଫିଜିକାଲ୍ ଆଟ୍ରିବ୍ୟୁଟ୍ ଦେଖିବେ ପାଖାପାଖି ସମାନ, କିନ୍ତୁ ଏମାନେ ବହୁତ ତାଙ୍କଠୁ ଫାଷ୍ଟ ଆଉ ବହୁତ ଆଜାଇଲ୍ ରହିବେ, ନା କ'ଣ? ଆଉ ଯେଉଁମାନେ ଭାଇ ଫାଷ୍ଟ ଓନର ଅଛନ୍ତି, ଯେଉଁମାନେ ନ୍ୟୁ ପପି ଓନର ଚାହୁଁଛନ୍ତି ରଖିବାକୁ, ଆପଣ ରେକମେଣ୍ଡ କରିବେ ନା ନାହିଁ କି ଜାଣନ୍ତୁ ବ୍ରିଡ୍ ବିଷୟରେ ଫାଷ୍ଟ, ଆପଣ କ'ଣ କହିବେ? ମୁଁ ଗୋଟେ କଥା କହିବି ଯେ ଯେଉଁମାନେ ଡଗ୍ ରଖୁଛନ୍ତି ତାକୁ 15 ବର୍ଷ ପର୍ଯ୍ୟନ୍ତ ନିଜ ଛୁଆ ପରି ରଖନ୍ତୁ। ମୁଁ ଦେଖିଛି 3-4 ମନ୍ଥ ପାଖରେ ରଖନ୍ତି, ତାପରେ ତାକୁ ଗୋଟେ ସାଇଡ଼୍ରେ ରଖିଦିଅନ୍ତି। କୁକୁର ସେଥିପାଇଁ ଏଗ୍ରେସିଭ୍ ହୁଏ, ଅନ୍ୟକୁ କାହାକୁ କାଟେ, ସୋସିଆଲାଇଜେସନ୍ ଦରକାର, ସୋସିଆଲାଇଜ୍ କରି ରଖନ୍ତୁ, ଫ୍ୟାମିଲି ମେମ୍ବର ପରିକା ରଖନ୍ତୁ। ସେଠି ରଖିଲେ ଆପଣ ଡଗ୍ ଆପଣଙ୍କୁ ଏମିତି କାମ କରିବ, ଯେବେ ଏବେ ମୋ କାମ କରୁଛି ସେମିତି କାମ କରିବ, ଆଉ ତାକୁ ଆପଣ ବୁଝିବା ଦରକାର। ଆପଣଙ୍କ ଘରେ ଯଦି 5ଟା ମେମ୍ବର ଅଛନ୍ତି ସବେ ଭଲ ପାଇବା କଥା, 4 ଜଣ ଭଲ ପାଉଥିବେ, ଜଣେ ଭଲ ପାଉଥିବ, 4 ଜଣ ଭଲ ନ ପାଉଥିବେ, ଏମିତି ହେବ ନାହିଁ। ଆଉ ଆପଣମାନେ ଯଦି ଜାଣିନଥିବେ ମୁଁ କହିଦେଉଛି ବେଲଜିଅନ୍ ମାଲିନୋଇସ୍ ବହୁତ ହାଇପର୍ ଆକ୍ଟିଭ୍ ଡଗ୍, କ'ଣ ଭାଇ ଏକ୍ସରସାଇଜ୍ ଆକୁ କରାଉଛନ୍ତି ଡେଲି ଯଦି କହିବା? ଏବେ ମୁଁ ତାକୁ ତ ସୁଇମିଂ କରୁଛି, ହଡ଼ଲ୍ ଜମ୍ପ କରୁଛି, ଫାୟାର୍ ଜମ୍ପ କରୁଛି, ରିଙ୍ଗ ଜମ୍ପ କରୁଛି, ତାପରେ ରନିଂ କରୁଛି 3-4 କିଲୋମିଟର, ଗୋ ଫେଚ୍ କରୁଛି କିଛି ଜିନିଷ, 8 ଜିନିଷ, ଏସବୁ ଜିନିଷ ଦରକାର। ଆପଣ କେଉଁଠୁ ଆସିଥିଲେ? ମୁଁ ଆଜ୍ଞା ସମ୍ବଲପୁର ଆସିଥିଲି, ଏ କୁକୁରଟା ହେଉଛି ସୋନପୁରର, ମୋ ପାଖରେ ଅଛି, ଏ 1.5 ବର୍ଷ ହେଇଗଲାଣି, ଇଏ ହେଉଛି ସମ୍ବଲପୁରରେ ଅଛି ଏବେ। ଆପଣ ଭାଇ ଟ୍ରେନିଂ ଦେଉଛନ୍ତି ଅଲଗା କୁକୁର? ଆଜ୍ଞା। ଆପଣଙ୍କ ସମ୍ବଲପୁର କୌଣସି ଲୋକ ଆପଣଙ୍କୁ କଣ୍ଟାକ୍ଟ କଲା ହେଲ୍ପ କରିପାରିବେ? ଆଜ୍ଞା।
ତେଣୁ ଏଠି ସ୍କ୍ରିନ୍ରେ ମଧ୍ୟ ଭାଇଙ୍କ ନମ୍ବର ଆସୁଥିବ, ଆପଣ ଡାଇରେକ୍ଟ କଲ୍ କରିକି ବୁଝିପାରିବେ। କାରଣ ବହୁତ ଆମ ପାଇଁ ଡିମାଣ୍ଡ ଆସୁଛି କି ଆମକୁ ଟ୍ରେନର ଦରକାର, ଭଲ ଟ୍ରେନର। ଟ୍ରେନର ଦରକାର, ମୁଁ ଦେଇଦେଉଛି ମୋ ନମ୍ବର 9078330164। ଟ୍ରେନିଂ ଦେଲେ ହେବନି, ତାକୁ ସୋସିଆଲାଇଜେସନ୍ ମେନ୍ ଦରକାର, ଫ୍ୟାମିଲି ମେମ୍ବର ତା ଉପରେ ଲଭ୍ ରହିବା ଦରକାର, ନହେଲେ ଡଗ୍ ନ ରଖନ୍ତୁ, ମୁଁ ସେଇଟା ଆଡ଼ଭାଇସ୍ ଦେବି। ଠିକ୍ କଥା ଯେଉଁଟା ସିଏ କହିଲେ, କାରଣ ବହୁତ ଲୋକ କୁକୁରକୁ ନେଇଯାଆନ୍ତି ଗୋଟେ ପ୍ରଡକ୍ଟ ହିସାବରେ, ଯେମିତି ଗୋଟେ ପ୍ରଡକ୍ଟ କିଣିଲା ପରେ ମାସେ ଦୁଇ ମାସ ରଖିବେ, ତାପରେ ତାଙ୍କ ମନ ବର୍ଜିବ, ସେମିତି କହନ୍ତୁ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଯଦି ଆପଣ ଟ୍ରିଟ୍ କରିବେ, ସିଏ ବି ଆପଣଙ୍କୁ ସେହିପରି ରିଟର୍ନରେ ଦେବ। ଆଉ ଭାଇଙ୍କ ନମ୍ବର ଏଠି ସ୍କ୍ରିନ୍ ଆସୁଛି, ଯେଉଁମାନେ ଭାଇ ଆମର କହିବା ସମ୍ବଲପୁର ଯଦି ଆସିଥିଲେ, କେତେ ଏରିଆ ଆପଣ କଭର୍ କରିପାରିବେ ଟ୍ରେନିଂ ପାଇଁ? ମୁଁ ତ ସାର୍ ଯଦି କହିବେ, ମୁଁ ତ ଭୁବନେଶ୍ୱର ଏବେ ମୁଁ କଭର୍ କରିବି ଚାହୁଁଛି, ସମ୍ବଲପୁର ଆଉ ଭୁବନେଶ୍ୱର। ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି, ସୋସିଆଲାଇଜେସନ୍ କରନ୍ତୁ ଡଗ୍କୁ। ଡଗ୍କୁ ଯେଉଁ ଏବେ ଡଗ୍ର ଯେଉଁଟା ଧରାଗଲା ଗଲତି ଅକିତା କେଷ୍ଟା, ମୁଁ ସେଥିପାଇଁ ଭୁବନେଶ୍ୱର ଆସିବାକୁ ଚାହୁଁଛି, ଲୋକଙ୍କୁ ସଚେତନତା କରିବାକୁ ଚାହୁଁଛି। ଲୋକ ଏବେ ମୁଁ ଗୋଟେ ଛୁଆ ଦେଖିଲି ଏମିତି ଲାତ ମାରୁଥିଲା, କୁକୁରକୁ ଲାଞ୍ଚ ଘିଚୁଛି, ସେଇଟା ଭୁଲ। କେମିତି ଗଲେ କୁକୁର ସୋସିଆଲାଇଜେସନ୍ ହେବ, ଆକ୍ଟିଭ୍ ରହିବ, ଘର ମେମ୍ବର ସହିତ ରହିବ, ସେଇଟା ମୁଁ ଦେବା ପାଇଁ ଚାହୁଁଛି ଭୁବନେଶ୍ୱର ଆସିବା ପାଇଁ। ଯଦି ମୋତେ କିଏ କଣ୍ଟାକ୍ଟ କରିପାରିବେ ମୋ ନମ୍ବରରେ, ତ ମୁଁ ଆସିକରି ଏଇଠି ଗୋଟେ ମୁଁ ଫ୍ରିରେ ଦେବି ଆଡ଼ଭାଇସ୍। ତେଣୁ ଆପଣ ଦେଖିଥିଲେ ସିଏ ତାଙ୍କର ବେଲଜିଅନ୍ ମାଲିନସ୍ ଭାଇ, ଆଉ କେଉଁ ଅଲଗା କୁକୁରକୁ ଟ୍ରେନିଂ ଦେଇଛନ୍ତି ଟିକେ କହିଦିଅନ୍ତୁ? ମୁଁ ଆଜ୍ଞା ମିନିମମ୍ 800-1000 ଡଗ୍ ଟ୍ରେନିଂ କରିଛି। କେତେ ବର୍ଷ ହେଲାଣି ଏଇ ଫିଲ୍ଡରେ ଆପଣ? କେତେ ମୁଁ ଏଇ ଫିଲ୍ଡରେ ଅଛି ଆଜ୍ଞା, ମୁଁ ହେଇଯିବ 25 ବର୍ଷ, 3 ବର୍ଷ ମୋତେ ଚାଲିଥିଲା, ମୋ ଘରେ 9 ଡଗ୍ ଥିଲା ସେଇ ଟାଇମ୍ରେ, ଛୁଆବେଳୁ ପୁରା ଅଛନ୍ତି ନା ଆଜ୍ଞା? ମୋ ଅଜା ଟାଇମ୍ରୁ ଟ୍ରେନିଂ ଚାଲିଛି, ମୋ ଅଜା ଥିଲେ, ମୋ କାକା ଥିଲେ, ଏବେ ମୁଁ ଅଛି। ମୁଁ କହିବି ଏଇ ଯେଉଁ ବେଲଜିଅନ୍ ମାଲିନସ୍ ରଖିଛନ୍ତି, ଏଇଟା ଆପଣ ଫାଷ୍ଟ ରହିବ ନା ଅଲଗା ପୂର୍ବ ବେଲଜିଅନ୍ ମାଲିନସ୍ ରଖିଛନ୍ତି? ନା, ଏଇଟା ଫାଷ୍ଟ ମୁଁ ରଖିଛି। କେମିତି କ'ଣ ଯେତେବେଳେ ଫାଷ୍ଟ ଆଣିଲେ ପପି ଥିଲା, କେମିତି କ'ଣ ଏକ୍ସପିରିଏନ୍ସ ଆପଣ ଟିକେ କୁହନ୍ତୁ? ଦେଖନ୍ତୁ, ଛୋଟରୁ ସୋସିଆଲାଇଜେସନ୍ କରିଛି, ଛୋଟରୁ କେମିତି ସୋସିଆଲାଇଜେସନ୍ କରିବେ ଆପଣ? ଛୋଟରୁ ଖାଇବାରୁ ସୋସିଆଲାଇଜେସନ୍ ହେବ, ଡଗ୍ ଖାଇଲା ବେଳେ କାମୁଡ଼େ ଫାଷ୍ଟ ମାଲିକକୁ, ସେ ଟାଇମ୍ରେ ତାକୁ ସୋସିଆଲାଇଜେସନ୍ ହେବା କଥା, ସେ ଟାଇମ୍ରେ ସୋସିଆଲାଇଜେସନ୍ ହେଲେ ଡଗ୍ ଠିକ୍ ରହିବ। ତା'ପରେ ଯେଉଁ ଗଲତି କରୁଛି ସେଟାକୁ କ୍ଲିୟର୍ କରିବା କଥା, କେମିତି କ୍ଲିୟର୍ କରିବେ ମୋତେ ଡାକିଲେ ଏଇଠି ଯଦି କରିବେ, ତ ମୁଁ ଯୋଗାଯୋଗ କରିଲେ 8-10 କୁକୁର ହେଲେ ମୁଁ ବତେଇଦେବି କେମିତି ସୋସିଆଲାଇଜେସନ୍ କରିବେ, କେମିତି ରଖିବେ ଡଗ୍, କାହିଁକି ରଖାଯାଏ, ଏସବୁ ଜିନିଷ ମୁଁ କରିଦେବି। ଭାଇ ଆଜି ଆପଣଙ୍କୁ ଏଠି କହୁଥିଲେ ବେଲଜିଅନ୍ ମାଲିନସ୍ ଗୋଟେ ଆଣିଛନ୍ତି, ଆଉ କ'ଣ ବ୍ରିଡ୍ ରଖିଛନ୍ତି ଭାଇ? ମୋ ପାଖରେ ଲେବ୍ରାଡୋର୍ ଅଛି, ଡୋବର୍ମ୍ୟାନ୍ ଅଛି। କାମୁଡ଼ା କ'ଣ କୁହନ୍ତି ନା? କାମୁଡ଼ା କ'ଣ କୁହନ୍ତିନି। ତେଣୁ ଆଜି ଆପଣ ଦେଖିଲେ ବେଲଜିଅନ୍ ମାଲିନସ୍ ଗୋଟେ କହିବା ଆମର ଡିଫେନ୍ସ କୁକୁର କହିଲେ ମଧ୍ୟ ଭୁଲ ହେବନି। ଆଶା ଲାଗୁଛି ଆପଣଙ୍କୁ ପସନ୍ଦ ଆସିଥିବ, ସ୍କ୍ରିନ୍ରେ ନମ୍ବର ମଧ୍ୟ ଆସୁଛି, ଯଦି କିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି କଲ୍ କରନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।